तो आपण माने ऑलरेडी देखि सारथिबेनी हल्दी वीडियो आ मेहंदी आ संगीत रो वीडियो तो आपण माने ऑलरेडी देखि सारथिबेनी देन आज मैरिज अछि मौसी रो तो मैरिज गेट अप यो जे मो गेट अप तो फुल जदि माने फोटो देखियो चाहन तो इंस्टा को विजिट करंतु तळे मो आईडी भी आपण मानन को डिस्क्रिप्शन बॉक्स रे दे देबी देन चालंतु देखिबा मैरिज रे सब कोन सु माने समस्त पिंदि चंती आ କେମିତି ସବୁ ଡେକୋରେସନ୍ ହଉ ମଣ୍ଡପର ଖାଇବା ପିଇବା ଅଲ୍ ଟୋଟାଲ୍ ଆପଣମାନଙ୍କ ସହିତ ସେୟାର୍ କରିବି ଆଉ ଫାଷ୍ଟ କରିକି ମୁଁ ଚାହିଁଥିଲି ଯେ ସକାଳୁ ଟିକିଏ ଭିଡ଼ିଓ ବନାଇବା ପାଇଁ କି ଆମ ଗାର୍ଲସ୍ମାନଙ୍କର ସମସ୍ତ ପ୍ରୋବ୍ଲେମ୍ ହେଉଛି ଯେ କିଏ କେମିତି ପିନ୍ଧିବ କେମିତି ଷ୍ଟାଇଲ୍ କରିବ ତ ସେଥିରେ ବହୁତ ବ୍ୟସ୍ତ ରହିଗଲି ମୁଁ ସକାଳୁ ବନାଇ ପାରିଲିନି ଦେନ୍ ଡେରି ନ କରିକି ଆପଣମାନଙ୍କୁ ଫାଷ୍ଟ ମୁଁ ପାଣି ତୋଳାର ଭିଡ଼ିଓ ଦେଖାଇ ଦେଉଛି ସକାଳୁ ଯେଉଁ ଲେଡ଼ିଜ୍ମାନେ ଯେଉଁ ଯାଆନ୍ତି ତ ସେଇଟା ଆପଣମାନଙ୍କ ସହ ସେୟାର୍ କରିଦେବି ଦେନ୍ ତାପରେ ଆପଣମାନଙ୍କ ସହିତ ଦେଖାଇବି ଯେ ସେଠି ଯେଉଁ ମଣ୍ଡପରେ ଯେଉଁ ସେଟଅପ୍ ଆମର ସବୁ ହେଇଛି ବାହାଘର ପାଇଁକି ତ ସେଇଟା ଆପଣମାନଙ୍କ ସହିତ ସେୟାର୍ କରିବି ତ ଡେରି ନ କରି ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଦେଖିନେବେ ଲେଟ୍ ପାଣି ତୋଳା ଗେଷ୍ଟ ଆମର ସବୁ ଆସୁଛନ୍ତି ଲେଟ୍ ପିଣ୍ଟୁ ଆମର ଷ୍ଟ୍ରଗଲ୍ କରୁଛନ୍ତି ଆମର ପିଣ୍ଟୁ ତମ କାମ କରୁଛନ୍ତି ତାଙ୍କ କାମ କରୁଛନ୍ତି ତାଙ୍କ ଫଟୋ ଉଠା ପାଇଁ ଆମର ମନ ଏଇଟା ଗାଧୋଇଲେ ଗୋଡ଼ ତଳେ ଯଦି ଖରା ନାହିଁ ଏଇଟା କଞ୍ଚା କଞ୍ଚା ସରା ଆଣିଛୁ ପୁଷ୍ପା ଘୋଷିକି ରଖ ଘୋଷିକି ରଖ ଆଉ ସବୁବେଳେ କହିବେନି ଏମାନେ ସମସ୍ତ ଗୋଟା ପିନ୍ଧ ସମସ୍ତେ ସମସ୍ତ
ପୁରା ଖାଇବାରେ ବ୍ୟସ୍ତ ଏଠି। ତ ମ୍ୟାରେଜରୁ ଦେଖିପାରୁଥିବେ କେତେ ଗହଳି, ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ଫଟୋ ଉଠିବାରେ କିଏ ବ୍ୟସ୍ତ, କିଏ ଖାଇବାରେ, କିଏ ଏଠି ଗପିବାରେ। जल्दी हाथ काट कृष्ण गोत ଆଙ୍କୁ ଦେଖୁଥିବୁ। ମୋ ମାଇଁ ତ ଶୁଣିଛନ୍ତି ସଜବାଜ ହେଇଛନ୍ତି, ମୋତେ ଲାଗୁଛି ମୋ ମାଇଁଙ୍କର ବାହାଘର ବେଳେ ତୋର ଦେଖି ଦେଖୁଛି କେତେ ମାଇଁ ମୋର କେମିତି ସଜବାଜ ହେଇକି ଆସିଛନ୍ତି। ମୋ ମାଉସୀ, ସାନ ମାଉସୀ, ଦେନ୍ ମମି, ତ ସମସ୍ତେ ଜାଣିଥିବେ। ଗୁଗି ଆଉ ରୁଦ୍ର, ରୁଦ୍ର ଆମର କେତେ ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ମୋ ଭାଇ ପୁରା ମହାରାଜା ଭଳିଆ ବସିଛି। ଆଉ ଇଏ ତ ଛାଡ଼, ଟିକେ ବୁଲେଇ ଗଲ, ଟିକେ ବୁଲି ଯାଅ। ହଁ ସାବାସ, ପୋଜ୍ ଦେଖିବା ତୁମେ କେତେ ଖୁସି। ଆଉ ଆପଣ ତ କିଛି କରିବେନି, ତମେ ଆମେ ଆପଣ ବୁଲିବା।